ନମସ୍କାର ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ +2 ସେକେଣ୍ଡ ଇୟର ଆର୍ଟ୍ସ ସାଇନ୍ସ କମର୍ସ ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯାହାକି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଏହାର ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ତ ଏହାର ଆଜି ଆମେ ଆଲୋଚନା କରିବା 2 ନମ୍ବର ପ୍ରଶ୍ନ ଆନ୍ସାର। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନର ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଠିକ୍ ଉତ୍ତର ପାଇଁ 1 ନମ୍ବର ରହିବ। ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ନମ୍ବର 1, ଜିଲ୍ଲା ପରିଷଦ ପରିଚାଳିତ ସଭାର ସଭା ଉପର ଓ ସଭା ତଳ ବିଚାର ବିଷୟ କ'ଣ ଥିଲା? ତ ଏହାର ସଠିକ୍ ଆନ୍ସରଟି ହେଉଛି ଜିଲ୍ଲା ପରିଷଦ ପରିଚାଳିତ ସଭାର ସଭା ଉପର ଓ ସଭା ତଳ ବିଚାର ବିଷୟ ଯଥାକ୍ରମେ କୃଷି ଓ ଶିକ୍ଷା ଥିଲା। ନମ୍ବର 2, ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ କ'ଣ ହେବ? ତ ଏହାର ସଠିକ୍ ଆନ୍ସରଟି ହେଉଛି ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ ଆମକୁ ବହୁତ ପଛରେ ପଡ଼ିଯିବାକୁ ହେବ। ନମ୍ବର 3, ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି କେଉଁ କଥା କହିଲେ ସେ ବୁଝିପାରିବ? ତ ଏହାର ସଠିକ୍ ଆନ୍ସରଟି ହେଉଛି ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ଯୋଜନା କଥା କହିଲେ ସେ ବୁଝିପାରିବ। ନମ୍ବର 4, ଏସିଆର ଅଧିକାଂଶ ଦେଶର ସବୁଠୁ ବଡ଼ ସମସ୍ୟା କ'ଣ? ତ ଏହାର ସଠିକ୍ ଆନ୍ସରଟି ହେଉଛି ଏସିଆର ଅଧିକାଂଶ ଦେଶର ସବୁଠୁ ବଡ଼ ସମସ୍ୟା ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅଗ୍ରସର ହୋଇପାରୁନାହିଁ। ନମ୍ବର 5, ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ କ'ଣ ହେବ? ତ ଏହାର ସଠିକ୍ ଆନ୍ସରଟି ହେଉଛି ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ ଉନ୍ନୟନ କାର୍ଯ୍ୟରେ ଅଗ୍ରସର ହୋଇପାରିବ ନାହିଁ। ନମ୍ବର 6, ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖାଯାଇଥିବା ଅସଲ କଥାଟି କ'ଣ ଥିଲା? ତ ଏହାର ସଠିକ୍ ଆନ୍ସରଟି ହେଉଛି ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖାଯାଇଥିବା ଅସଲ କଥାଟି ହେଉଛି ଭାରତର ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ନମ୍ବର 7, ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖରେ କିପରି ମତାମତ ପ୍ରକାଶ ପାଇଥିଲେ? ତ ଏହାର ସଠିକ୍ ଆନ୍ସରଟି ହେଉଛି ଶାସକ ଓ ବିଶେଷଜ୍ଞ ଶୀର୍ଷକ ଗୋଟିଏ ଅଗ୍ରଲେଖରେ ଅତି ଗର୍ହିତ ଅଥଚ ପ୍ରଣିଧାନଯୋଗ୍ୟ ମତାମତ ପ୍ରକାଶ ପାଇଥିଲେ। ନମ୍ବର 8, ଭାରତୀୟ ଛାତ୍ରମାନେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଭାରତରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ନମ୍ବର 9, ଭାରତର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେଲେ କ'ଣ ହେବ? ତ ଏହାର ସଠିକ୍ ଆନ୍ସରଟି ହେଉଛି ଭାରତର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେଲେ ଅବସ୍ଥାର ପରିବର୍ତ୍ତନ ହେବ। ନମ୍ବର 10, ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ନିରୁପାୟ ଅବସ୍ଥା କେଉଁମାନେ ଜାଣୁଛନ୍ତି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ନିରୁପାୟ ଅବସ୍ଥା ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି ସେହିମାନେ ହିଁ ଜାଣୁଛନ୍ତି। ନମ୍ବର 11, ବର୍ତ୍ତମାନ କେଉଁ ବିଷୟର ସମାଧାନ କରିବାର କୌଣସି ଉପାୟ ନାହିଁ ବୋଲି କୌଣସି ଉପାୟ ଥିଲା ପରି ମନେ ହେଉନି? ତ ଏହାର ସଠିକ୍ ଆନ୍ସରଟି ହେଉଛି କଳିଙ୍ଗ ଖବରକାଗଜରେ ସତ୍ୟ ହୋଇଥିଲେ ସଂଘାତିକ ନାମରେ ଗୋଟିଏ ଉପାଗ୍ରହ ଲେଖାରେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି। ନମ୍ବର 12, ନୋଟ୍ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ? ତ ଏହାର ସଠିକ୍ ଆନ୍ସରଟି ହେଉଛି ନୋଟ୍ ବହି ପଢ଼ିଲେ ଆମେ ବିଲାତ, ଆମେରିକା ଓ ରୁଷ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ। ନମ୍ବର 13, ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ତ ଏହାର ସଠିକ୍ ଆନ୍ସରଟି ହେଉଛି ମୌଳିକ ପୁସ୍ତକ ଲେଖା ନହେଲେ ମୌଳିକ ଚିନ୍ତାର ସ୍ଫୁରଣ ଅସମ୍ଭବ ହେବ। ନମ୍ବର 14, ଆନ୍ଧ୍ରପ୍ରଦେଶର ବିଧାନସଭାରେ କେଉଁ କଥା ବିଚାର ହୋଇଥିଲା? ତ ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଧ୍ରପ୍ରଦେଶର ବିଧାନସଭାରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ବିଚାର ହେଉଥିଲା। ନମ୍ବର 15, ଆଜିକାଲି ପରୀକ୍ଷା ଫଳ ବାହାରିବାକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଆଜିକାଲି ପରୀକ୍ଷା ଫଳ ବାହାରିବାକୁ ଲେଖକ ହୀରାକୁଦ ବନ୍ଧରୁ ପାଣି ଝରିବା ସହିତ ତୁଳନା କରିଛନ୍ତି। ନମ୍ବର 16,
ଆଗେ ପାଠ ପଢ଼ିବା ପାଇଁ କ'ଣ ନଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଗେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା କିମ୍ବା ଲୋକଙ୍କର ବିଶେଷ ଆଗ୍ରହ ନଥିଲା। ନମ୍ବର 17 ଆଉଟସାଇଡ୍ର ଶିକ୍ଷାର ଅଧପତନ ସମ୍ପର୍କରେ କ'ଣ ମତ ଦେଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଶିକ୍ଷାର ଅଧପତନ ସମ୍ପର୍କରେ ଆଉଟସାଇଡ୍ର ମତ ହେଉଛି ବେଙ୍ଗଲୀ ସାହିତ୍ୟରେ କେମିତି ଅନେକ ଲୋକ ସହଜରେ MA ପରୀକ୍ଷାରେ ପ୍ରଥମ ଶ୍ରେଣୀ ପାଉଛନ୍ତି। ନମ୍ବର 18 ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କେଉଁ ପରୀକ୍ଷା ଦେବାକୁ ପଡ଼େ ନାହିଁ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ନମ୍ବର 19 କେଉଁ ଦେଶର ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟର ସମ୍ମାନ ପାଇ ନାହିଁ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଭାରତ ବର୍ଷରେ ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟର ସମ୍ମାନ ପାଏ ନାହିଁ। ନମ୍ବର 20 କ'ଣ କଲେ ଆମେ ଅନ୍ୟମାନଙ୍କ ସହ ସମାନ ହୋଇପାରିବା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପାଠ ପଢ଼ିଲେ ସେହି ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ ସେୟାର ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ନେକ୍ସଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ହିନ୍ଦ ଜୟ ଭାରତ।